ଏଟା ବୋଉ କଣ କିଲୋ? ବାଉଁଶ କରଡ଼ି ବାଲ୍ୟକାଳେ ତାର ମୁଣ୍ଡରେ ଟୋପି କୃଷ୍ଣ ଅବତାରେ ମୋହିଲେ ଗୋପୀ ରାମ ଅବତାରେ ରାବଣ ମାରି ଆଜି ହବ ଆମର ସେହି ତରକାରୀ। ତାମାନେ ବାଉଁଶ କରଡ଼ିକି ତରକାରୀ କରିକି ଖାଇବ। ତାକୁ ଆଗେ ଗୁଣ୍ଡେଇକି କାଟିଦେବ, ଏଇ ଚୋପା ଛଡ଼େଇଦେବ, ତାପରେ ଗୁଣ୍ଡ କରିକି ତାକୁ କାଟିଦେବ, ରାତିରେ ପାଣିରେ ଭିଜେଇ ଦେବ, ସକାଳେ ତାକୁ ଚିପୁଡ଼ିକି ବାହାର କରିବ। ତାକୁ ଅରୁଆ ଚାଉଳ, ଜିରା, ଲଙ୍କା, ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିଦେଇକି ଏ ବାଉଁଶ କରଡ଼ିକି ଚିପୁଡ଼ିକି ସେଥିରେ ମିକ୍ସ କରିଦେବ। ତାପରେ ଆଜି ହେଇପାରିବନି। ପରିମାଣ ଅନୁସାରେ ଲୁଣ ହଳଦୀ ଦେବ, ଗୋଳେଇ ଦେବ। କି ସକାଳକୁ ଭଲ ଟେଷ୍ଟି। ଆଜି ଟିକେ ପିତା ଲାଗିବ, କାଲି ହବ ତାହେଲେ। ଆଜି କଲେ ତାକୁ ପିତା ଲାଗିବ, କାଲିକି ଟେଷ୍ଟି। ପାଣିରେ କଷିଯିବ, କଷା ତାକୁ ଚିପୁଡ଼ି ଦେବ। ଚିପୁଡ଼ି ଦେଲା ପରେ ପିତା ଅଂଶ ବଡ଼ ହେଇଯାଇଛି। ବଡ଼ ହେଇଗଲେ ସେଟା ଟିକେ ଭଲ ହେବନି, କିନ୍ତୁ କଷି ଅବସ୍ଥାରେ ସୁନ୍ଦର ଭାବରେ ତାକୁ ପିଠା କରିକି ଖାଆନ୍ତି ମସଲା ଦେଇକି। କଇନାଡ଼ା ବି ତ ଆମେ କେତେ ଦିନ ହେଲା ଖାଇନି। କଇନାଡ଼ା ବି ହେଉଥିଲା। କଇଁନାଡ଼ ତ ବେଷ୍ଟ ସବୁଠୁ। ଏଇ ବର୍ଷା ଦିନେ କଇଁ ଫୁଲ ଫୁଟେ, ତା ନାଡ଼ ଆଣିକି ଯେଉଁ ଯାଇଥିଲି ମାଉସୀ ଘଟିକି, ତାଙ୍କର ବଢ଼ିଆ ପଦ୍ମ ପୋଖରୀ ପଦ୍ମ ଫୁଲ ପଦ୍ମନାଡ଼ ଆଣିବି ବୋଲି ଛଡ଼େଇଦେବ, ତାକୁ କାଟିଦେବ। କୋଉଟା ଖିଆ ହବ ଏଗୁଡ଼ା? ଆପଣ କେବେ ଖାଇନାହାନ୍ତି? ଆପଣଙ୍କ ମା ମୋ ଦୋସରଟା ପ୍ରସ୍ତ ଏଇଠି ବହୁତ ଦୋସରଟା ଅଛି, ଦେଖୁନ। କ'ଣ ପ୍ରସ୍ତ ଏମିତିକି ଛାଡ଼ିବ। ଏ ବର୍ଷା ଦିନେ ତ ଇଏ ହେବ। ତାକୁ ବହୁତ ପ୍ରକାର ତରକାରୀ କରିକି ଖାଆନ୍ତି। ସୋରିଷ ଲଙ୍କା ବାଟିକି ତାକୁ ବେସର କରନ୍ତି, ତାକୁ ଗୁଣ୍ଡେଇକି କାଟିକି ପାଣିରେ ପକାଇଦେବ, ଛାଣିକି ତାକୁ କାଞ୍ଜି କରନ୍ତି। ତାପରେ ତାକୁ ଖରା ହେଲେ ଗୁଣ୍ଡ କରିକି ଶୁଖାଇ ହେଣ୍ଡୁଆ କହନ୍ତି। ତାକୁ ଅନ୍ୟ ଦିନେ ଅନ୍ୟ ଦିନେ 4 ମାସ 6 ମାସ ଇଏ ରହିବ। ଅନ୍ୟ ଦିନେ ମଧ୍ୟ ତାକୁ ସେ ଗୁଣ୍ଡ ତାକୁ ଫୁଟିଦେବ, ଗୁଣ୍ଡେଇକି ତାକୁ ଖରାରେ ଶୁଖାଇବ। ସେଇ ଶୁଖିଲା ଗୁଣ୍ଡକୁ ରଖିଥିବ ପ୍ୟାକ୍ କରିକି। ତାପରେ ତାକୁ ବାହାର କରିକି ଯେତେବେଳେ ଇଚ୍ଛା ହେବ ତାଙ୍କ ମାଉସୀର ବାପାଙ୍କୁ କହୁଥିଲେ ସେ କ'ଣ ଯେଉଁ ହରିଣ ମାଂସକୁ କାଟିକି ତାକୁ ଲୁଣ ଦେଇକି ଶୁଖାନ୍ତି, ଲୁଣ ହଳଦୀ। ସେଟା କେମିତି ଖାଆନ୍ତି? ସେଇଟା ହେଇକି ଶୁଖିଗଲା ପରେ ତାକୁ ବହୁତ ଦିନ ରହେ। ତେଲ ପକେଇକି ତାକୁ ରଖିଦିଅନ୍ତି। ବଢ଼ିଆ ନରମ ଅଛି। ତାପରେ ସାଙ୍ଗେ ସାଙ୍ଗେ କାଟିକି ଦେଲେ ଦେଖା ତ ସାଙ୍ଗେ ସାଙ୍ଗେ କରିକି ଦେଲା ଆଉ। ତାମାନେ ଏଇଟା କାଲି ହବ ନା? ଆଜି ଖାଇଲେ ଚଳିବ ଯେ, କିନ୍ତୁ ଟିକେ ପିତିପିଡ଼ିଆ କଷା ଟେଷ୍ଟି ବେଶୀ ହୁଏନି। କାଲି ପାଣିରେ କଷିଗଲେ ତାର କଷା ପାଣିଟା ଆଉ ପିତା ଅଂଶଟା ତଳାଏ, ତାକୁ ଚିପୁଡ଼ିକି କରିବ ତରକାରୀ ଆଉ। ବାଡ଼ିରେ ବାଉଁଶ ଯେତିକି ହେଇଛି ଏ ବର୍ଷ କରଡ଼ି ଖାଇଲେ ହବ। ହଁ, କରଡ଼ି ଆମର ତା କଲିଏ ବାଉଁଶ ତ ଡବା ବାଉଁଶଟା, ସରୁ ବାଉଁଶର କରଡ଼ିଟା। ଏଇଟା ତ ସରୁ ବାଉଁଶ କରଡ଼ି। ଏଇଟା ନିଦା ରହିବ, ସେଇଟା ଟିକେ ପୋଲାଳିଆ ରହିବ, କମ୍ ରହିବ। ସେଇଟା ଟିକେ ହାର୍ଡ଼ ଲାଗିବ, ଏଇଟା ଟିକେ ନରମ ହେବ ଆଉ। ଆମ ସେପଟେ ପ୍ରାୟ ବର୍ଷା ଦିନେ ଛତୁ, ବାଉଁଶ କରଡ଼ି ସବୁ ଜଙ୍ଗଲି ଆସିଥିଲା। ସେ ହୁଙ୍କା ଛତୁ ହୁଙ୍କା ଛତୁ କେମିତି ଆଣିଥାନ୍ତି? ସେ ଗାଡ଼ି ରଖିକି ଦେବୁନି, ସାଙ୍ଗ ସିନା ଦେଖା ହେଲା ବୋଲି ଦେଲା। ଏଇସବୁ ତ ବାଉଁଶ ବୁଦା ଯେଉଁଠି ବେଶୀ ହେଇଥିବ, ସେଠି ଉଞ୍ଚା ଉଞ୍ଚା ହେଇକି ସବୁ ହୁଙ୍କା, ନାଲିଆ ମାଟି, ସେଇଠି ବେଶୀ ସେଇ ହୁଙ୍କା ଛତୁ ହୁଏ। ଖୁଦ ଛତୁ କହନ୍ତି ତାକୁ। ଏଇଥିରୁ ଗୋଟେ ଥିଲା ସେମିତି କରି ନେଇ ଆସ। ଷ୍ଟେପ୍ କଦଳୀ ଭଣ୍ଡା ଭଳିଆ ବାହାରୁଛି। କଣିଆ ଅଛି? ବେଲା ଦେଇଛି ବା, ପାଣିରେ ପକେଇବ। ଏଗୁଡ଼ା ଖାଆନ୍ତି ବୋଲି ମୁଁ ଜାଣିଥିଲି। ଆମର ବାଉଁଶ କେତେ ଏଇଟା ହଳଦିଆ ବାଉଁଶ ଟେଷ୍ଟ ଲାଗିବ ନା ନାଇଁ କେଜାଣି?
ହଳଦିଆ ଏ ବାଉଁଶଟା ହଳଦିଆ ବାଉଁଶ। କୋଉଠି ଅଛି? ଏଇ କମ୍ ଏଇଲେ ହଳଦିଆ ଦିଶନ୍ତାନି କି ବାଉଁଶ ଗୁଡ଼ା ବଡ଼ ହେଲେ ବି ହଳଦିଆ ଦେଖାଯାଉଛି। ତା ତଳେ ସବୁ ଏଇଭଳିଆ ହେଇଥିବ। ହଁ ବାସ୍ନା ଅଛି ତାର। ଆମ ମନ୍ଦିର ପଛପଟେ ଯେଉଁଟା ହେଇଛି ସେଇଟା ଭଲଟା। ଯେଉଁ ପାଚେରୀ ଯେଉଁଠି ସରିଛି ତା ପଛକୁ ଯେଉଁ ଅଳିଆ କରିଦେଉଛନ୍ତି ସେଇଠି ଯେଉଁଟା ଅଛି ସେଇଟା ଭଲଟା। ସେଇଟା ଭଲ। ଗ୍ରୀନ୍ ବାଉଁଶ ସେଇଟା ନା। ଏଇଟା ତ ୟେଲୋ ବାଉଁଶଟା ଯେଉଁଟା ସିକ୍ୟୁରିଟି ଗଛ ପଛପଟେ ଅଛି ସେଇଟା ୟେଲୋଟା। ହଳଦିଆ ବାଉଁଶଟା ତାକୁ ଗ୍ଲାସରେ ପଚେଇ ଦେଲେ ମଧ୍ୟ ପୁରା ଗୁଣ୍ଡ ହେଇଯିବ। ମାନେ ବନ୍ଧାକୋବି ଭଳିଆ। ତାମାନେ ଇଏ ବନ୍ଧାକୋବି ଯେମିତି ହୁଏ ସେମିତି ହେବ। ଯୋଉଟା ବୁଟା ଆଣଥିବ ସେଟା କାଟି ହେବ। ପାଣିରେ ପଡ଼ିବନି କି? ତ ଏକାଥରେ ପାଣିରେ ପାଣି ପକେଇଦେବ। ପିଇଲେ ଫେଣ ବାହାରିବ। ରାତିରେ ଗୋଟେ କରିଦେବା ଖାଇଲେ ଆଗ ଚେକା ଭଜା 5-6 ଘଣ୍ଟା ପାଣିରେ ପଡ଼ିଗଲେ ସେ ରହିଯିବ। ତାର ଦରକାର ମୁଁ ତ ନେଇ ଆସି ପ୍ରାୟ କୋଉଠି? ଗାଁକୁ ପଳେଇବ। ତାକୁ କହିଲେ ଯେ ଦେବ ଏଇଠି 5 କିଲୋମିଟର। ନନା ତମେ ଖାଇନ? ମୁଁ କେତେ ଥର କରିଛି ଗାଁରେ ଖାଇନ? ତମେ ଖାଇନ? ମୁଁ କେବେ ଜୀବନରେ ନୂଆ ମୁଁ ଶୁଣୁଛି ଆମେ ଖାଇଛୁ। ଏଥିରେ ଖାଇଛୁ? କଣ୍ଟା ବାହାରୁଛି। କୋଉଠି କେବେ ଖାଇଛୁ? କୋଉଠି ଖାଇଛୁ? ଗାଁଠି ବୋଉ କରେ। ବୋଉ ଘରେ? ଖଣ୍ଡିଆ ତୋଟାରୁ କେତେ ବାଉଁଶ ଗଛ ଖଣ୍ଡିଆ ତୋଟା ବାଡ଼ିପଟ ଗଛରୁ ଭଙ୍ଗା ହେବନି। ଖଣ୍ଡିଆ ତୋଟା ଗଛରୁ ଭଙ୍ଗା ହେଇକି ଆସିବ ସେଇଠୁ କରିକି କରାହେବ। ଏଥିରେ ଛୋଟ ଛୋଟ ଖଣ୍ଡିଆ କଣ୍ଟା ତୋଟା ବାହାରୁଛି। ଗଛ ଏଇ ଯୋଉ ଆମ ବାଡ଼ି ଏଇ ଯୋଉ ବାଉଁଶ ଗଛ ଯୋଉ ଲାଗିଛି ଖଣ୍ଡିଆ ତୋଟାରେ ଯୋଉଟା ଅଛି। ଏ ସୂର୍ଯ୍ୟ ଜାନାହାର ତ ଲାଗିଛି। ଆମର ନାହିଁ ଗୋଟେ ମଦନ ମହାନ୍ତି ବାଡ଼ିପଟ ସାଇଡ୍କୁ ସେଇଠି। ଏ ସରୁ ତ ସେଇଟା ତ ବେଶୀ ଟେଷ୍ଟ। ଏଟା କଣ ୟୁଜ୍? କୁଣ୍ଡେଇ ହେବ ହାତରେ ଲାଗିଲେ। ଜନ୍ମ ହେଲେ ଲଙ୍ଗଳା କାଲିର ଯେଉଁ ଥିଲା ବୋଉ କରିଥିଲା ଆଜି ସେଇଟା କରାହେଉଛି ବାଉଁଶ କରଡ଼ି। ଆ ଦେହରେ ପିଆଜ ଅଦା ରସୁଣ ଜିରା ସବୁ ପେଷ୍ଟ ବଟା ହେଇକି ପଡ଼ିଛି। କର୍ଣ୍ଣଫ୍ଲୋର ପଡ଼ିଛି। ଚାଉଳ ଚୁନା ପଡ଼ିଛି। ବର୍ତ୍ତମାନ ଆମେ ଆକୁ ଚେକା ଭଜା କରୁଛୁ। ଆକୁ ତରକାରୀ ବି କରାହୁଏ। ଆମେ ତାକୁ ଆଜି ଚେକା ଭଜା କରୁଛୁ। ଆଉ ଚାହିଁବେ ବି ଆପଣ ଚିକେନ୍ ମସଲା ଏଇ ମସଲା ବି ଭଲ ଲାଗିବ। ଆଉ ସେଟା ବର୍ତ୍ତମାନ ମୁଁ ଇଏ କରିଛି କ'ଣ ନା ପକେଇଛି କଡ଼େଇ ଦେହରେ ତେଲ ଦିଆହେଲା ଗରମ ହେଲାଠୁ ପକା ହେଇଛି। ଏଥିରେ ହେଲା ଚିକେନ ପରେ ମସଲା ବର୍ତ୍ତମାନ ଜିନିଷ ହେଲା ଆମେ ଟେଷ୍ଟ କଲା ବେଳେ ଦେଖିବା କେମିତି ଲାଗୁଛି ଆଉ। ତ ଏବେ ହେଇଗଲା ବାଉଁଶ କରଡ଼ି ଭଜା। ତ ବୋଉ କେମିତି ପ୍ରିପାରେସନ୍ କରୁଥିଲା ଆଉ ଏଲିନା କେମିତି କରିଥିଲେ ଦେଖାଉଥିଲି। କେମିତି ବାଉଁଶ କରଡ଼ି କାଲିଠୁ କଟା ହେଇକି ରଖା ହେଇଥିଲା। ବାକି ତାକୁ ବତୁରା ହେଇଥିଲା। ଆଜି ତାକୁ ଛଣା ହେଇଛି। ଛଣା ହେଇସାରିଲା ପରେ ତାକୁ ସିଝା ଟିକେ ହେଇଥିଲା। ସିଝା ହେଇଥିଲା ନା ଟିକେ ସିଝା ହେଇଥିଲା। ସିଝା ହେଇସାରିଲା ପରେ ତାକୁ ତୁମେ ଚାହିଁଲେ ବି ତାକୁ ସୋରିଷ ଦେଇକି କରିପାରିବ। କିନ୍ତୁ ମୋତେ ଚେକା ଭଜା ବଢ଼ିଆ ଲାଗେ। ତ ସମସ୍ତଙ୍କୁ ପସନ୍ଦ ବି ସେଇଟା। ଆ ଦେହରେ କ'ଣ କ'ଣ ପଡ଼ିଥିଲା ନା ପିଆଜ ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା ଚିକେନ୍ ମସଲା ଟିକେ ପଡ଼ିଥିଲା। ଲଙ୍କାଗୁଣ୍ଡ ଟିକେ ପଡ଼ିଥିଲା। ଆଉ ସୋରିଷ ତେଲ ଦେଇକି ତ ଛାଣିବେ ଆଉ ତା ଦେହରେ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର ଟିକେ ପଡ଼ିଥିଲା। ଆଉ ପକେଇ ଲୁଣ ଫୁଣ ଯେମିତି ପଡ଼େ ସେମିତି ପକେଇକି ମୁଁ ଖାଇବି ଆଉ ଦେଖିବା ଚାଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ବହୁତ ବଢ଼ିଆ ଲାଗୁଛି। ଆଗରୁ ମୁଁ ଖାଇଥିଲି ବହୁତ ମାନେ ବୋଧେ 15-16 ବର୍ଷ ତଳେ ଖାଇଥିଲି। ତ ତାପରେ ଭୁବନେଶ୍ୱର ଆସିବା ପରେ ଆମେ ଖାଇନୁ। ବୋଧେ ଭୁବନେଶ୍ୱର ଆସି ଆମର 18 ବର୍ଷ ହେଇଗଲାଣି। ତା ଭିତରେ ଆମେ କେହି ଖାଇନୁ ଆଉ। ତ ବୋଉ ଗାଁରୁ ଆସିଥିଲା ଆଣିକି ଆସିଥିଲା। ଆଉ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ବି ହେଇଛି। ଆଉ ଦୁଇଟା ରଖା ହେଇଛି ତରକାରୀ କରାହେବା ପାଇଁ। ତ ତରକାରୀ କଲେ ମୁଁ ଆପଣମାନଙ୍କୁ ଦେଖିବି କେମିତି ତରକାରୀ ହେଉଛି। ଆଉ ଯିବା ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଆଜି ପାଇଁ ରଖୁଛି। ମୁଁ ଯାଉଛି ଖାଇବି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ବି ପଠାଇଦେବି।